ନାଇଁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ଇଏ ଗୋଟେ ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା ଘଟିଲା, ସିଏ ଯଦି ଜାଣିଶୁଣି ମଡ଼େଇଛନ୍ତି ତାର ପ୍ରମାଣ ଆବଶ୍ୟକତା ରହୁଛି, ଏବଂ ଅଲରେଡ଼ି ଆମକୁ ଖବର ଆସୁଛି ସିଏ ଯେମିତି ଭାବରେ ମେଡ଼ିକାଲରୁ ଆସିବେ ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ। ଯଦି ଗିରଫ କରାଗଲା ପ୍ରଥମ କଥା କ'ଣ ହେବ ନା, ତାଙ୍କୁ ଆଗେ ହାଜତକୁ ପଠାଇବେ, ଆଗେ ତାଙ୍କୁ ଜାମିନ ଆପିଲ କରାଯିବ। ଜାମିନ ତାଙ୍କୁ ଯଦି ନ ଦିଆଯିବ ତାହେଲେ ସେ ନିଶ୍ଚିତ ଭାବରେ ପୋଲିସ ହାଜତକୁ ଯିବେ। ସେ ତାଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ପ୍ରମାଣ ନ ମିଳିଛି ଯେ ସିଏ ଜଣେ ହତ୍ୟାକାରୀ, ସେପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଇପାରିବ ନାହିଁ, ଏବଂ ତାଙ୍କୁ ଆକ୍ସନ୍ ନେବାକୁ ହେଲେ ପ୍ରମାଣର ପ୍ରୟୋଜନ ଆବଶ୍ୟକତା ରହିଛି। ତେଣୁ ଏ କ୍ଷେତ୍ରରେ ଆମେ ଏତିକି କହିବା ଯେ ଯାହା କିଛି ଆଇନ ଅନୁସାରେ ଦଫା ଲାଗିବା କଥା ଲାଗିବ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଆଡ଼ୁ କହିଦେଇଛନ୍ତି, କ୍ଲିୟର କରିଛନ୍ତି ଯେ ଆଇନ ତା ବାଟରେ ଯିବ, ଏବଂ ଆଇନ ଯାହା ଚାହିଁ ଯେଉଁ ଅନୁସାରେ ଆଇନ ପରିଚାଳିତ କରିବ ତାଙ୍କୁ, ସେ ଅନୁସାରେ ତାଙ୍କ ଏଗେନଷ୍ଟରେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ତେଣୁ ସେଇ ଦୃଷ୍ଟିରୁ ମୁଁ ଏତିକି ବର୍ତ୍ତମାନ କହିବି ଯେ ଯେହେତୁ ସିଏ ମେଡ଼ିକାଲରୁ ଆସୁ ଆସୁ ତାଙ୍କୁ ଆରେଷ୍ଟ କରାଯିବ ବୋଲି କୁହାଯାଇଛି, ଗିରଫଦାରୀ ତ ନିଶ୍ଚୟ ହେବ, କିନ୍ତୁ ଗିରଫଦାରୀ ପରେ ତାଙ୍କୁ ଜାମିନ ଦିଆଯିବ କି ନାହିଁ ତା'ର ଗୋଟେ ବିଚାର କରାଯିବ। ଯଦି ଜାମିନ ଦିଆ ନଯାଇ ପାରୁଛି, ଆପାତତଃ ଡେରି ହୋଇଗଲା, କୌଣସି ମାଜିଷ୍ଟ୍ରେଟ ଘରେ ସେ ପହଞ୍ଚାଇ ପାରୁନାହାନ୍ତି, ତାହେଲେ ହାଜତକୁ ଯିବେ, କିନ୍ତୁ 24 ଘଣ୍ଟା ଭିତରେ ତାଙ୍କୁ ନିଶ୍ଚିତ ଭାବରେ ମାଜିଷ୍ଟ୍ରେଟଙ୍କ ଆଗରେ ପହଞ୍ଚାଇବାକୁ ପଡ଼ିବ, ଏବଂ ମାଜିଷ୍ଟ୍ରେଟ ତ ମନା କରିଦେବେ ଜାମିନ ଦେବା ପାଇଁ, ତାହେଲେ ସେ ଯିବେ ହାଜତକୁ ଯିବେ। ହାଜତକୁ ଗଲା ପରେ ତାଙ୍କ ବିରୁଦ୍ଧରେ କେଉଁ ପ୍ରକାର ଦଫା ଲାଗିବ ଏବଂ ହତ୍ୟା ଦଫା ଲାଗିବ କି ନାହିଁ, ତାଙ୍କ ବିରୁଦ୍ଧରେ ପ୍ରମାଣ ଅଛି ନା ନାହିଁ, ଇଏ ସବୁ ବିଚାରକୁ ନେଇକରି ଯାହା କିଛି ସରକାର ଡିସିସନ୍ ନେବେ ଏବଂ ଆଇନ ଅନୁସାରେ ହିଁ ହେବ।